କଣ୍ଢେଇ ଗାଁ। ଏଠି ବସତି ସ୍ଥାପନ କରିଛନ୍ତି ମାଳମାଳ କଣ୍ଢେଇ। ଗାଁରେ ମଣିଷଙ୍କ ଅପେକ୍ଷା କଣ୍ଢେଇଙ୍କ ସଂଖ୍ୟା ଅଧିକ। ଏହି ଗାଁ ହେଉଛି ଜାପାନର ନାଗୁରୁ। ଅବିକଳ ମଣିଷଙ୍କ ଭଳି ଦେଖାଯାଉଥିବା କଣ୍ଢେଇ ଏଠିକାର ଅଧିବାସୀ। ଏଠି ଆଗରୁ ପ୍ରାୟ 350 ଲୋକ ରହୁଥିଲେ। ସମୟାନୁକ୍ରମେ ଅଧିକାଂଶ ଲୋକେ ଜୀବିକା ସନ୍ଧାନରେ ବଡ଼ ସହରକୁ ପଳାଇଗଲେ। ଗାଁରେ ରହିଗଲେ କେବଳ କିଛି ବୟସ୍କ। ତେଣୁ ଗତ 18 ବର୍ଷ ହେଲା ଏହି ଗାଁ ଶୁଣିନି କୁଆଁ କୁଆଁ ଡାକ। ଏଠି କୌଣସି ପିଲା ଜନ୍ମ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଗାଁର ଜଣେ ମହିଳା ଗାଁ ଛାଡ଼ି ଚାଲିଯାଇଥିବା ଲୋକମାନଙ୍କ ସ୍ମୃତିରେ ପୁରା ଗାଁକୁ କଣ୍ଢେଇ ଦ୍ୱାରା ସଜାଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ଆୟାନା ସୁକିମି। 11 ବର୍ଷ ତଳେ ସୁକିମି ନିଜ ଜନ୍ମମାଟି ନାଗରକୁ ଫେରିଥିଲେ। ସେ ନିଜ ବାପାଙ୍କ ସ୍ମୃତିରେ ତାଙ୍କର ପୋଷାକ ଦ୍ୱାରା ଠିକ୍ ତାଙ୍କ ଭଳି ଦେଖାଯାଉଥିବା ଏକ କଣ୍ଢେଇ ତିଆରି କରି ନିଜ ଘର ବାହାରେ ରଖିଲେ। ତାଙ୍କ ଉଦ୍ୟମକୁ ଖୁବ୍ ପସନ୍ଦ କଲେ ତାଙ୍କ ବାପାଙ୍କ ସମବୟସ୍କ। ଏହା ଉତ୍ସାହିତ କଲା ସୁକିମିଙ୍କୁ। ସେ କଣ୍ଢେଇ ତିଆରିକୁ ନିଜ ଜୀବନର ମିଶନ କରିଥିଲେ। ଧୀରେ ଧୀରେ ଗାଁ ଛାଡ଼ି ଚାଲିଯାଇଥିବା ସମସ୍ତ ଗ୍ରାମବାସୀଙ୍କ ସ୍ମୃତିରେ କଣ୍ଢେଇ ତିଆରି କଲେ। ପିଲା ଶୂନ୍ୟ ସ୍କୁଲରେ କଣ୍ଢେଇମାନଙ୍କୁ କ୍ଲାସରୁମ୍ରେ ବସାଇଦେଲେ। ତାଙ୍କ ପାଇଁ ତିଆରି କଲେ କଣ୍ଢେଇ ଶିକ୍ଷକ। ଅବିକଳ ମଣିଷଙ୍କ ଭଳି ଦେଖାଯାଆନ୍ତି ଏହି କଣ୍ଢେଇ ଛାତ୍ରଛାତ୍ରୀ ଓ ଶିକ୍ଷକ। ସୁକିମି ଛଣ, ଫେବ୍ରିକ୍, ପୁରୁଣା ପୋଷାକ ପ୍ରଭୃତି ବ୍ୟବହାର କରି କଣ୍ଢେଇଗୁଡ଼ିକୁ ତିଆରି କରିଥାନ୍ତି। ସମୟ ସହ ଖରାପ ହୋଇଯାଉଥିବା କଣ୍ଢେଇକୁ ବଦଳାଇଥାନ୍ତି। ଏବେ ପର୍ଯ୍ୟଟକମାନେ ଏହି କଣ୍ଢେଇ ଗାଁ ଦେଖିବାକୁ ଆସୁଛନ୍ତି। ସେମାନଙ୍କ ମନ ହଜିଯାଉଛି ଏହି କଣ୍ଢେଇ ଗାଁରେ। ସୁକିମିଙ୍କ ଏହି ଉଦ୍ୟମ ଉପରେ ଦେଶ ବିଦେଶରୁ ଢାଳି ହେଉଛି ପ୍ରଶଂସାର ବର୍ଷା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।